ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗରେ ମୋ ବିଷୟରେ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। କିଭଳି ୟୁଟ୍ୟୁବକୁ ଆସିଲି, କାହା ଦ୍ୱାରା ଇନ୍ସପାୟାର ହେଇକି ଆସିଲି, ସବୁକିଛି ଟିକିନିକି ଆଜିର ଏଇ ବ୍ଲଗରେ ଆମେ କଥା ହେବା। ମୁଁ ହେଉଛି ଜଣେ ଗାଡ଼ି ଡ୍ରାଇଭର। ଡ୍ରାଇଭିଂ ହେଉଛି ମୋର ପେସା। ସୋସିଆଲ ମିଡ଼ିଆ ବିଷୟରେ ମୁଁ କିଛି ବି ଜାଣିନଥିଲି। ଆମ ବେଳେ ତ ମୋବାଇଲ ନଥିଲା, ପ୍ରଥମ ବାଲା କିପ୍ୟାଡ୍ ବାଲା। ତାପରେ ଧୀରେ ଧୀରେ ଏ ଆଣ୍ଡ୍ରଏଡ୍ ସେଟ୍ ଲଞ୍ଚ ହେଲା ମାର୍କେଟରେ। ଧର, ଆମ ସାଙ୍ଗସାଥି ଭିତରୁ ଜଣେ ଦି ଜଣ କିଣିଦେଲେ, ଆମେ ତାଙ୍କ ମୋବାଇଲରେ ସବୁ କିଛି ଦେଖୁ। ତ ମୋ ମନରେ ମଧ୍ୟ ଇଚ୍ଛା ହେଲା ଗୋଟେ ଆଣ୍ଡ୍ରଏଡ୍ ଫୋନ୍ କିଣିବା ପାଇଁ। ପଇସା ଭାଇ ଟିକେ ଅଭାବ। ତ ଗୋଟେ ମାଲିକ ପାଖରେ ମୁଁ ଗାଡ଼ି ଚଲାଉଥାଏ। ଦରମା ମିଳିବା ପାଇଁ 2 ମାସ ଡେରି ହେଇଗଲା। ତ 2 ମାସରେ ଯେତେବେଳେ ମୁଁ ସେ ମାଲିକକୁ ମାଗିଲି ଦରମା, ସେ 2 ମାସର ଦରମା ବାବଦରେ ମୋତେ 10,000 ଟଙ୍କା ଦେଇଥିଲେ। ସେତେବେଳକୁ ମୋ ସାଙ୍ଗସାଥି ପ୍ରାୟ ସ୍ମାର୍ଟଫୋନ୍ କିଣି ସାରିଥାନ୍ତି। ଏଇ 10,000 ଟଙ୍କାକୁ ନେଇକି ମୁଁ ଆଉ ଘରେ ଖର୍ଚ୍ଚ କଲିନି। ତା ପରଦିନ ମାର୍କେଟକୁ ଯାଇକି ଓପୋ A37F ଗୋଟେ ସ୍ମାର୍ଟଫୋନ୍ ଆଣିଲି, ଯେତେବେଳେ ଓପୋ ନୂଆ ନୂଆ ଲଞ୍ଚ କରୁଥାଏ। ତ ଆପଣମାନେ ଚିନ୍ତା କରିପାରିବେନି, ସେତେବେଳେ ମୋ ଖୁସିଟା କେତେ ମାତ୍ରାରେ ଅଧିକ ଥିବ। ତ ମୋ ସାଙ୍ଗସାଥି ମୋର ଜିମେଲ୍ ଆକାଉଣ୍ଟ ଖୋଲିକି ୟୁଟ୍ୟୁବ୍ ଲଗ୍ଇନ୍ କଲେ, ଫେସବୁକ୍ କଲେ, ଇନଷ୍ଟା କଲେ, ସବୁ କଲେ। ଫୋନ୍ କିଣିବାର ପ୍ରାୟ ବର୍ଷେ ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ଦେଖିଛି, କିନ୍ତୁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ସବୁଦିନ ପରି ବସିକି ମୁଁ ୟୁଟ୍ୟୁବ୍ ଦେଖୁଛି। ୟୁଟ୍ୟୁବ୍ରେ ହଠାତ୍ ମୋ ସାମ୍ନାକୁ ଗୋଟେ ଭିଡ଼ିଓ ଆସିଲା, "How to create YouTube channel"। ମୁଁ କହିଲି, ଇଏ କ'ଣ? ମୁଁ ସେ ଭିଡ଼ିଓଟାକୁ କ୍ଲିକ୍ କଲି। କ୍ଲିକ୍ କରିକି ଜାଣିଲି ଯେ ୟୁଟ୍ୟୁବ୍ ହେଉଛି ଗୋଟେ ପ୍ଲାଟଫର୍ମ। ୟୁଟ୍ୟୁବ୍ର ନିଜସ୍ୱ କଣ୍ଟେଣ୍ଟ କିଛି ନାହିଁ। ଯିଏ ଚାହିଁବ, ସିଏ ଗୋଟେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିକି ତାର ଭିଡ଼ିଓ ବନେଇକି ଅପଲୋଡ଼ କରିପାରିବ। ଯେଉଁ ଭିଡ଼ିଓଟିକୁ ମୁଁ ଦେଖିଲି, "How to create YouTube channel", ସିଏ ଭିଡ଼ିଓଟି ଥିଲା ମନୋଜ ଦେଙ୍କର। ତ ମୁଁ କହିଲି, ମୁଁ ତାହେଲେ କାହିଁ ନ କରିବି? ମୋର ପ୍ରଥମ ଚ୍ୟାନେଲ୍ ଥିଲା ବିସ୍ମୟ ବାବନ କ୍ରିଏସନ୍। ତା ଦେହରେ ମୋର କମେଡ଼ି ଭିଡ଼ିଓ ଅପଲୋଡ଼ କଲି ଏକୁଟିଆ। ତାପରେ କିଛି ପିଲାଙ୍କୁ ଏକାଠି କରିକି, ପୁଅ ଝିଅଙ୍କୁ ଗ୍ରୁପ୍ କମେଡ଼ି ଭିଡ଼ିଓ ବନେଇଲି। ଠିକ୍ ଠିକ୍ ଚାଲିଥିଲା ଆଜ୍ଞା। ଯୋଉ କରୋନା ପଶିଗଲା, ଲକଡାଉନ, ସଟଡାଉନ, ଲକଡାଉନ, ସଟଡାଉନ, ଆଜି ଖୋଲିବ କାଲି ବନ୍ଦ, ଯୋଉ 2 ବର୍ଷ 2.5 ବର୍ଷ ଲାଗିଗଲା, ଗାଡ଼ି ଘୋଡ଼ା ସବୁ ଚଲେଇବା ବନ୍ଦ ହେଇଗଲା। ସେଇ ସମୟ ଭିତରେ ମୋର ଆସିଗଲା ମନିଟାରୀ ପ୍ରୋବ୍ଲେମ। ପିଲାମାନଙ୍କୁ ନେଇକି ଆଉ ଭିଡ଼ିଓ ବନେଇବା ସମ୍ଭବ ହେଲା ନାହିଁ। ସେଇ ଲକଡାଉନରେ ମୁଁ ଚିନ୍ତା କଲି, କେମିତି ମୁଁ ଏକୁଟିଆ ଭିଡ଼ିଓ ବନେଇ ପାରିବି। ତାପରେ ମୁଁ ସେକେଣ୍ଡ ଚ୍ୟାନେଲ କ୍ରିଏଟ୍ କଲି ପତ୍ରକଣା ଟିଭି ନାମରେ। ପତ୍ରକଣା ହେଉଛି ଆମ ଗାଁ ନାଁ। ତ ସେ ଚ୍ୟାନେଲରେ ଫାଷ୍ଟ ମୁଁ ଯାତ୍ରାର କିଛି ଭିଡ଼ିଓ ଅପଲୋଡ଼ କଲି, ଯାତ୍ରାର ଅପଡେଟ୍ ଦେଲି। ସେ ଯାତ୍ରା ଅପଡେଟ୍ ଦେଇ ଦେଇକିରି ମୋର ସେ ଚ୍ୟାନେଲଟି ମନିଟାଇଜ୍ ହେଇଗଲା, କିନ୍ତୁ ସେଥିରେ ଆଜି ପର୍ଯ୍ୟନ୍ତ ପେମେଣ୍ଟ ଆସିନି। ଯାହା ସେ ଚ୍ୟାନେଲଟି ଭଲ ଚାଲିଛି, କିନ୍ତୁ ପେମେଣ୍ଟ ଆସିନି। ତେବେ ଫ୍ରେଣ୍ଡସ୍, ଏଇ ହେଉଛି ମୋର ୟୁଟ୍ୟୁବ୍ ଜର୍ଣ୍ଣିଂ ବା ସୋସିଆଲ ମିଡ଼ିଆ ଜର୍ଣ୍ଣିଂର ସବୁ କିଛି ଷ୍ଟୋରି। ତେବେ ବ୍ଲଗଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି ଆଜ୍ଞା, ସୋସିଆଲ ମିଡ଼ିଆରେ କାମ କରିବାକୁ ହେଲେ, ସଫଳତା ପାଇବାକୁ ହେଲେ ଧୈର୍ଯ୍ୟ ସହକାରେ କାମ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଦେଖା ପରବର୍ତ୍ତୀ ବ୍ଲଗରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।